ଚିଉର ରହସ୍ୟ ଏ ଜଗତରେ ସମସ୍ତଙ୍କ ମଧ୍ୟରେ ଗୋଟେ କୌତୁହଳର ବିଷୟ। କେହି କେହି ସନ୍ଦେହ କରିଥାନ୍ତି ଯେ ଜନ୍ମ ପରେ ମୃତ୍ୟୁ ଅଛି କି ନା, ବା ମୃତ୍ୟୁ ପରେ ପୁଣି ଜନ୍ମ ଅଛି କି ନା। ଯଦି ଆମେ ବିଚାର କରିବା ଶାସ୍ତ୍ର ପ୍ରମାଣ ଅନୁସାରେ, ତାହେଲେ ଏହାର ବହୁ କିଛି ପ୍ରମାଣ ବିଭିନ୍ନ ଶାସ୍ତ୍ରରେ ଲକ୍ଷିତ ହୋଇଥାଏ। ଯେମିତି ଗୀତା ଶାସ୍ତ୍ରରେ କହିଲେ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ବା ଯେତେବେଳେ କଂସ ଦେବକୀଙ୍କ ବିବାହ ପରେ ବସୁଦେବଙ୍କ ସହିତ ନେଇକି ଯାଉଥିଲେ ଏବଂ ରାସ୍ତାରେ ଯେତେବେଳେ କଂସ ପ୍ରତି ମୃତ୍ୟୁର ବାଣୀ ହେଲା, ସେଥିରେ ବି ସେଇ ବସୁଦେବ ମହାରାଜ କହିଛନ୍ତି ଯେ ଦେହେ ପଞ୍ଚତ ମହାପନ୍ୟ ଦେହି କର୍ମାନୁଙ୍କ ବଶଃ ଦେହାନ୍ତର ମନୋପ୍ରାପ୍ୟ ପ୍ରାପ୍ତନ ତ୍ୟଜତେ ବପୁଃ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ଦେହ ଯେତେବେଳେ ପଞ୍ଚତ୍ୱ ପ୍ରାପ୍ତି ହୁଏ, ଅର୍ଥାତ୍ ଯେତେବେଳେ ଏହି ଶରୀର ଭୌମ ଜଗତରେ ଆମେ ଛାଡ଼ିକି ଏହି ଶରୀରକୁ ଚାଲିଯାଉ, ତାହେଲେ ଏହାର ଗତିଟା କ'ଣ ହୋଇଥାଏ? ସେଠି କହିଲେ ଦେହି କର୍ମାନୁଙ୍କ ବଶଃ, ଅର୍ଥାତ୍ ଏହି ଦେହ ଭିତରେ ଯେ ଦେହି ରହିଛି, ଅର୍ଥାତ୍ ଜୀବ ଜୀବାତ୍ମା ରହିଛି, ସିଏ କର୍ମ ଅନୁଙ୍କ ବଶଃ, ଅର୍ଥାତ୍ ପୂର୍ବ ପୂର୍ବ କର୍ମକୁ ଅନୁସରଣ କରି ସେହି ସଂସ୍କାର ଅନୁସାରେ ତାର ପରବର୍ତ୍ତୀ ଶରୀରକୁ ନିର୍ଦ୍ଧାରିତ କରି ସେହି ଦେହରେ ହିଁ ପ୍ରବେଶ କରିଥାଏ। ଶାସ୍ତ୍ରରେ ପ୍ରମାଣ ରହିଛି ଯେ ଜଳଯାନ ନବଲକ୍ଷଣ ଇତ୍ୟାଦି 9 ଲକ୍ଷ ପ୍ରକାରର ଜଳଚର ରହିଛି, ତାପରେ ପକ୍ଷୀଣ 10 ଲକ୍ଷ ପ୍ରକାର ପକ୍ଷୀ ରହିଛନ୍ତି, ପଶବ 30 ଲକ୍ଷ, ପଶୁ 30 ଲକ୍ଷ ପ୍ରକାର ରହିଛନ୍ତି, ତରବ 120, ତରୁଲତା ଇତ୍ୟାଦି 20 ଲକ୍ଷ ପ୍ରକାରର ରହିଛନ୍ତି ଇତ୍ୟାଦି ଇତ୍ୟାଦି, ଏବଂ 4 ଲକ୍ଷ ମାନବା, ଅର୍ଥାତ୍ ଏହି ପ୍ରକାର 84 ଲକ୍ଷ ଜୋନି ଜୀବକୁ ଭ୍ରମଣ କରିବାକୁ ପଡ଼ିଥାଏ। ତେଣୁ ଶାସ୍ତ୍ର ପ୍ରମାଣ ରହିଛି ଯେ ଗୋଟିଏ ଜୋନିରୁ ଆଉ ଗୋଟିଏ ଜୋନିକୁ ଭ୍ରମଣ କରିବାର ତାର ନିୟମଟା କ'ଣ? ଏଇଥିରେ ବସୁଦେବ ମହାରାଜ କହିଲେ ଯେ କର୍ମାନୁଙ୍କ ବଶ, ଅର୍ଥାତ୍ ଯେମିତି ଯେମିତି କର୍ମ କରିବ ଜଣେ, ସେଇ ଅନୁଗ ମାନେ ତାହାର ପଶ୍ଚାତ୍ ଏଇ ଶରୀରଟା ନିର୍ଦ୍ଧାରଣ ହୋଇଥାଏ। ଆଉ କ'ଣ କହିଲେ? ଦେହାନ୍ତର ମନୋପ୍ରାପ୍ୟ ପ୍ରାପ୍ତନ ତ୍ୟଜତେ ବପୁଃ। ଏଇ ତ୍ୟଜତେ ବପୁଃ, ଅର୍ଥାତ୍ ଏଇ ବପୁଃ, ଏଇ ଶରୀର ଯେତେବେଳେ ଆମେ ତ୍ୟାଗ କରିବା, ସେତେବେଳେ ସେ କେଉଁଠିକି ଯିବ? ନା, ଯେମିତି ପୂର୍ବ ପୂର୍ବ କର୍ମର ସଂସ୍କାର ରହିଥିବ, ସେହି କର୍ମ ସଂସ୍କାର ଅନୁଯାୟୀ ସେ ତାର ନୂଆ ଶରୀରରେ ପ୍ରବେଶ କରିଥାଏ। ଯେମିତି ଗୋଟିଏ ଏକ୍ଜାମ୍ପଲ ଯଦି ଆମେ ଦେବା ଦେଖିବା ଜୀବନରେ, ଯେ ଆମେ ଯେତେବେଳେ ଚାଲୁଛେ ଜୀବନରେ, ଯେତେବେଳେ ଚାଲୁଛେ ପଦବିକ୍ଷେପ କରୁଛେ, ଯେତେବେଳେ ଡାହାଣ ପାଦକୁ ଆଗକୁ ନୁହଁଛେ, ବାଁ ପାଦଟାକୁ ସ୍ଥିର ରଖିଛେ, ତାପରେ ଡାହାଣ ପାଦକୁ ଉଠାଉଛେ, ପୁଣି ଯେତେବେଳେ ଡାହାଣ ପାଦକୁ ସ୍ଥିର ରଖିବା, ପୁଣି ବାଁ ପାଦକୁ ଉଠାଉଛେ, ଅର୍ଥାତ୍ ଚାଲିବା ଆଗରୁ ଗୋଟେ ସ୍ଥିର ହୋଇଥାଏ ଏବଂ ଆଉ ଗୋଟେ ଚଳିବା ପାଇଁ ସେ ଆଗଭର ହୋଇଥାଏ, ଏବଂ ଆଗଭର ହେବା ଆଗରୁ ସେ ଦେଖିଥାଏ ଯେ କେଉଁଠି ତାର ପାଦଟା ପକେଇବ। ସେହି ପ୍ରକାର ନିଜ ଜୀବନରେ ଯାହା କିଛି ଆମେ କର୍ମ କରିଥିବା, ସେହି ପୂର୍ବ ପୂର୍ବ କର୍ମର ସଂସ୍କାର ଅନୁସାରେ ତାହାର ଜୀବନ ନିର୍ଦ୍ଧାରିତ ହୋଇଥାଏ। ଏଟା ଶାସ୍ତ୍ର ପ୍ରମାଣ ରହିଛି। ଯେମିତି ଗୀତାରେ ରହିଛି, ବାସାଂସି ଜୀର୍ଣ୍ଣାଣି ଯଥା ବିହାୟ, ନବାନି ଗୃହ୍ଣାନ୍ତି ନର ଅପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜ୍ଞାତି ନବାତି ଦେହି। ଅର୍ଥାତ୍ ଯେମିତି ଗୋଟିଏ କପଡ଼ା ଆମେ ପିନ୍ଧୁଛେ, ଏଟା ଯେତେବେଳେ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଏ, ଯେମିତି ଏହାକୁ ତ୍ୟାଗ କରିକି ଆମେ ପୁଣି ନୂଆ କପଡ଼ା ଧାରଣ କରିଥାଉ, ସେହି ପ୍ରକାର ଏହି ଶରୀରଟା ମଧ୍ୟରେ ଯେଉଁ 4ଟା ଧର୍ମ ରହିଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଜନ୍ମ ହେଲେ ଜାତସ୍ୟ ହୋଇଥିବ ମୃତ୍ୟୁ, ନିଶ୍ଚୟ ମୃତ୍ୟୁଟା ନିର୍ଦ୍ଧାରଣ ହୋଇଥାଏ। ଜନ୍ମ ମାନେ କ'ଣ? ଶରୀର ପ୍ରାପ୍ତିଟା ହେଉଛି ଜନ୍ମ, ଏବଂ ମୃତ୍ୟୁ ହେଉଛି ଶରୀର ତ୍ୟାଗ କରିବା, ହେଉଛି ମୃତ୍ୟୁ। ୟା ଭିତରେ ଜରା ବ୍ୟାଧି ଇତ୍ୟାଦି ରୋଗ ଶୋକକୁ ସେ ଅଭିଭୂତ ହୋଇଥାଏ। ତେଣୁ ଏହି ପ୍ରକାର ଯେଉଁ ଗତିଶୀଳ ଜୀବର ଯେ ଶରୀରର ଗତି, ଗୋଟେ ଶରୀରରୁ ଆଉ ଗୋଟିଏ ଶରୀର, ଆଉ ଗୋଟିଏ ଶରୀର, ଏଇଭଳିଆ ଗତି ଲାଭ କରୁଛେ, ଏହି ପ୍ରକାର ଗତିଟା କେତେବେଳେ ହେବ ବା କେତେବେଳେ ବନ୍ଦ ହେବ? ଶାସ୍ତ୍ରରେ କହିଲେ
जेपर्यंत सी आमको न पाऊछे आ ब्रह्म भुवन लोका पुनरावर्तन अर्जुन माँ भगवती तो कहते पुनर्जन्म न विद्यते ए चतुर्दश ब्रह्मांड रे उच्च नीच ज्वनि से पर्यंत गति लाभ करिथाए जे पर्यंत से भगवान को पाइ नथाए सेइतपय गीता शास्त्र कहले माँ उपेत्य तो कहते पुनर्जन्म न विद्यते अर्थात जेतेबेले सेइ जीव मते प्राप्ति होइथाए सेतेबेले तार एई शरीर धारण रो जो चक्र बा कर्म अनुग हो जे शरीर धारण करें से स्तब्ध होता है तेणु यही शरीर गति बा जीव जो परवर्ती परवर्ती जोनि को भ्रमण करवा यहाँ एकमात्र भगवत गति द्वारा ही प्रकृत रूपे तार देहांतर प्राप्ति बंद होता है तेणु से गीतार शास्त्र कहले श्रीमद भागवत आदि ग्रंथ उल्लेख कराई अन्न्य शास्त्र उल्लेख कराई जे भक्ति द्वारा भगवान भजन द्वारा भगवान को प्राप्ति द्वारा ही एकमात्र ये गति को स्तब्धीभूत करें तेणु से आम समस्ते प्रयत्नशील हवा दरकार समस्ते विचार बुद्धि आम मानू से प्रकृत भाव केमी आम तार से गीता शास्त्र महत्व बा भागवतर महत्व आम शास्त्र जो बाणी आदि रही कमी जीवन में अनुशीलन कर प्रकृष्ट जीवन उद्देश्य को बुझीपर बैक टू गॉड हेड बैक टू होम अर्थात आम जो आसीचे से चली जावा आमर जो पूर्व कौटू आम आगवान भगवान संस्थान तेणु से भगवत प्राप्ति ही आम एकमात्र काम्य हवा उचित ये आम मैंने प्रयत्नशील हवा उचित। हरे कृष्ण।